ପିଏମ୍ କୁସୁମ ଯୋଜନା 2024, କେମିତି ମିଳିବ ସୋଲାର ପମ୍ପ ସହାୟତା? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ। ଆଜି ଆମେ କଥା ହେବା ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଯୋଜନା ବିଷୟରେ, ଯାହାର ନାମ ରହିଛି ପିଏମ୍ କୁସୁମ ଯୋଜନା। ଏହି ଯୋଜନା ଚାଷୀମାନଙ୍କ ପାଇଁ ବଡ଼ ଉପକାରୀ ଯୋଜନା। ଡିଜେଲ ପମ୍ପ ବା ବିଦ୍ୟୁତ ପମ୍ପ ଚାଲୁ କରିବାରେ ଯେତେ ଖର୍ଚ୍ଚ ହୁଏ, ସେଥିରୁ ମୁକ୍ତି ପାଇବାକୁ ସରକାର ସୋଲାର ପମ୍ପ ଦେଉଛନ୍ତି ସହାୟତା ସହିତ। ପିଏମ୍ କୁସୁମ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ କିଷାନ ଉର୍ଜା ସୁରକ୍ଷା ଇବାମ ଉତ୍ଥାନ ମହାଭିଯାନ, ପିଏମ୍ କୁସୁମ ବୋଲି କୁହାଯାଏ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ଏକ ଯୋଜନା, ଯାହାର ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ସୋଲାର ପମ୍ପ ଯୋଗାଇବା ଏବଂ ସୂର୍ଯ୍ୟ ଶକ୍ତି ଦ୍ୱାରା ଚାଷ କାମକୁ ସହଜ କରିବା। ଏହି ଯୋଜନା ଆରମ୍ଭ କରିଥିଲେ ଭାରତ ସରକାର, ଯାହା ଚାଷୀଙ୍କ ଆୟ ବୃଦ୍ଧି କରିବାରେ ସହାୟକ ହେବ। ଏହି ଯୋଜନାରେ କେତେ ପରିମାଣରେ ସହାୟତା ମିଳିବ? ସରକାର ଦେଉଛନ୍ତି ପ୍ରାୟ 60% ପର୍ଯ୍ୟନ୍ତ ସବସିଡି, 30% ପର୍ଯ୍ୟନ୍ତ ବ୍ୟାଙ୍କ ଲୋନ୍। ଚାଷୀଙ୍କୁ ଦେବାକୁ ପଡ଼ିବ ମାତ୍ର 10% ଖର୍ଚ୍ଚ। ବର୍ତ୍ତମାନ ଆମେ ଯଦି 1 ଲକ୍ଷ ଟଙ୍କାର ସୋଲାର ପମ୍ପ ହୁଏ, ତେବେ ଆପଣଙ୍କୁ ମାତ୍ର 10,000 ଟଙ୍କା ଦେବାକୁ ପଡ଼ିବ। ଯେଉଁମାନେ ଆବେଦନ କରିପାରିବେ, ଦେଖନ୍ତୁ, ଓଡ଼ିଶାର ଚାଷୀମାନେ, ଯାହାଙ୍କ ନିଜସ୍ୱ ଜମି ଅଛି, ଛୋଟ ଏବଂ ମଧ୍ୟମ ଚାଷୀ ଆପ୍ଲାଏ କରିପାରିବେ। କେମିତି ଆବେଦନ କରିବେ ଏହି ପିଏମ୍ କୁସୁମ ଯୋଜନାଟି? ପ୍ରଥମେ ଆପଣ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ, ରେଜିଷ୍ଟ୍ରେସନ କରନ୍ତୁ। ଆଧାର କାର୍ଡ, ଜମିପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଦରକାର। ଆବେଦନ ଫର୍ମ ଭରି ସାରିଲା ପରେ ସବମିଟ୍ କରନ୍ତୁ। ସିଲେକ୍ସନ ହେଲେ ସୋଲାର ପମ୍ପ ଆପଣଙ୍କ ଜମିରେ ଲଗାଯିବ। ଏହାଦ୍ୱାରା ଆପଣମାନଙ୍କର ଲାଭ କ'ଣ ହେବ? ଦେଖନ୍ତୁ, ବିଦ୍ୟୁତ ବିଲ୍ ଶୂନ ହେଇଯିବ, ଡିଜେଲ ଖର୍ଚ୍ଚ ହେବ ନାହିଁ, ପରିବେଶ ପାଇଁ ଭଲ, ଚାଷୀଙ୍କ ଆୟ ବୃଦ୍ଧି କରିବ। ଦର୍ଶକ ବନ୍ଧୁ, ପିଏମ୍ କୁସୁମ ଯୋଜନା ହେଉଛି ଚାଷୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଯଦି ଆପଣ ଏ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଆବେଦନ କରିଦିଅନ୍ତୁ। ଏହିଭଳି ସରକାରୀ ଯୋଜନାର ସଠିକ୍ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।